ଏକଦା ରାଜା ଏବଂ ଯଦୁମଣି ପ୍ରାତଃ ଭ୍ରମଣରେ ବାହାରିଥିଲେ। ପ୍ରାତଃ ଭ୍ରମଣରେ କିଛି ବାଟ ଗଲା ପରେ ରାଜାଙ୍କ ମନରେ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା। ତାଙ୍କୁ ତ ଯଦୁମଣିକୁ ଚିଡ଼େଇବାକୁ ଭାରି ମଜା ଲାଗେ, ଆଉ ତାଙ୍କଠୁ କିଛି ଶୁଣିବାକୁ ମଜା ଲାଗେ। ତେଣୁ ରାଜା କହିଲେ, ଯଦୁମଣି, ମୁଁ ଆଜି ରାତିରେ ଗୋଟେ ବଢ଼ିଆ ସ୍ୱପ୍ନ ଦେଖିଲି। ନା କ'ଣ? ନା, ଆପଣ ଆଉ ମୁଁ ଏମିତି ପ୍ରାତଃ ଭ୍ରମଣରେ ବାହାରିଥିଲେ ଦିନେ। ଯାଉ ଯାଉ ଆଗରେ ଗୋଟେ ଗାତ ପଡ଼ିଲା। ଆପଣଙ୍କର ଲକ୍ଷ୍ୟ ନାହିଁ, ଅଲକ୍ଷ୍ୟରେ ଆପଣଙ୍କ ଗୋଡ଼ ଖସିଗଲା, ସେ ଗାତରେ ଆପଣ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ସେ ଗାତରେ ଖାଲି ବିଷ୍ଠା ଥିଲା, ତେଣୁ ଆପଣଙ୍କ ଦେହରେ ଖାଲି ବିଷ୍ଠା ଗୁଡ଼ା ଲାଗିଗଲା। ଯେତେବେଳେ ଉପରକୁ ଉଠିଲେ, ଦେଖିଲେ କୌଣସି ଜାଗାରେ ପାଣି ନାହିଁ। କ'ଣ କରିବେ? ଯେଉଁ ଅବସ୍ଥା, ଛାଡ଼ନ୍ତୁ। ଆଉ ତ ଯଦୁମଣି କହିଲେ, ଆପଣ ଏତିକି ଦେଖିଛନ୍ତି ନା ଆଉ କ'ଣ? ନା, ହଁ, ଏତିକି ଦେଖିଲି ତ, ପାଣି ନାହିଁ, ଭାରି ହଇରାଣ। ଏମିତି ହେଇକି କିଛି ବାଟ ଗଲେ, ବଡ଼ କଷ୍ଟ, ଯେଉଁ ଦୁର୍ଗନ୍ଧ ଆପଣଙ୍କ ଦେହରୁ। ଯଦୁମଣି କହିଲେ, ଆପଣ ଏତିକି ଦେଖିଛନ୍ତି, ମୁଁ ତାପରେ ଆଉ ଟିକେ ଅଧିକା ଦେଖିଛି। ସେ କହିଲେ, କ'ଣ ଦେଖିଛନ୍ତି? ନା, ପୁଣି ଆମେ କିଛି ବାଟ ଗଲେ, ପାଣି ତ ନାହିଁ, ଏମିତି ଯାଉଛେ ଆଗରୁ ଗଲାବେଳକୁ ଆଉ ଗୋଟେ ଗାତ ପଡ଼ିଗଲା। ଆଉ ଆପଣଙ୍କର ଲକ୍ଷ୍ୟ ନାହିଁ, ଆପଣ ସେ ଗାତ ଭିତରେ ପଡ଼ିଗଲେ। ଆଉ ଦେଖିଲା ବେଳକୁ ସେ ଗାତରେ ଖାଲି ମହୁ ଗୁଡ଼ା ଥିଲା, ଆପଣ ଦେହ ସାରା ଖାଲି ମହୁ ଲାଗିଗଲା। ହେଲେ ପାଣି ତ ନାହିଁ, ବହୁତ ବାଟ ଗଲେ ଲୋକ ଦେଖିଲେ ଖରାପ ହେବେ, ତେଣୁ କ'ଣ କରିବା ଚିନ୍ତା କଲେ। ଆପଣ ମୋ ଦେହକୁ ଚାଟିଲେ, ମୁଁ ଆପଣଙ୍କୁ ଦେହକୁ ଚାଟିକି ସଫା କଲେ, ଆଉ ଯାହା ହେଇଥିବ। ଓମ୍ ଶାନ୍ତି।